ସାହିତ୍ୟ ସାଧକ ବୁଦ୍ଧିଜୀବୀ
କିନ୍ତୁ ଏ ଦୁନିଆରେ ଯୋଉଠି ଡାଉଟ ନାହିଁ ନଟ ଡାଉଟ ଯୋଉଠି ସନ୍ଦେହ ନାହିଁ ଯୋଉ ପାଠରେ ଆପଣ ମାନଙ୍କର ଅବାସ୍ତବ ନାହିଁ ମୁଁ ଗୋଟିଏ ଡାଉଟ ବିହୀନ ପାଲା ଆଜି କରିବି ତିନିଟା ପଦ୍ମର ଉତ୍ତର ଦେବା ସଙ୍ଗେ ସଙ୍ଗେ ଆଜ୍ଞା ନାମକରଣ କରି ଆପଣ ମାନଙ୍କ ଅଭିମତକୁ ଉଦ୍ଧାର କରିବା ଯାଇଛି ଚାରିଦିନ ପାଲା ହେଲା କାଲି ମୁଁ ପଚାରିଥିଲି ଜଗନ୍ନାଥ ସଂସ୍କୃତିରେ କାହୁଆ ଗାୟକଟା ମତେ ଟିକେ କହିଲନି ବର୍ତ୍ତମାନ ଯଦି ଧର୍ମଶାସ୍ତ୍ରରେ କେହି ଥାଏ ଆମ ଅଞ୍ଚଳର ପୁଅ ବ୍ରଦର୍ସ ପାଇଁ ବର୍ତ୍ତମାନ ଭାରତର 206 ସଂସ୍କୃତ ୟୁନିଭର୍ସିଟିର ପ୍ରିଜାଇଡିଂ କାଉନସିଲ ସଂସ୍କୃତ ଆଚାର୍ଯ୍ୟ ପିଜି ପିଏଚ୍ଡି ଜଗତ କାହିଁ
ନାଚିବ ତା ସାଙ୍ଗରେ ମୁଁ ନାଚ ଲଗେଇ ପାରିବି। ସେ ଯୋଉ ନାଚୁଛି ଚପକ ନା କାହିଁକି ମତେ ସାନ୍ତାନୁ ଆଉ ରସ ଜାତା
ରାଷ୍ଟ୍ରପତି ପୁରସ୍କାର ପାଇ ଖୁସି ନୁହଁ କାହିଁକି ମାନ୍ୟବର।
ରାଷ୍ଟ୍ରପତି କି ମହାମାନ୍ୟ ରାଷ୍ଟ୍ରପତିଙ୍କୁ ବାରମ୍ବାର ହାତ ଧୋଇ ପ୍ରଣତି କରୁ ଜଗନ୍ନାଥ ବେହେରା ଛାତିରେ ସେଦିନ ପ୍ରକୃତ ଖୁସି ହେବ ଯୋଉଦିନ ବିଦ୍ୟାଳୟ ତୃଣମୂଳ ସ୍ତରର ପ୍ରାଥମିକ ବିଦ୍ୟାଳୟରୁ ୟୁନିଭର୍ସିଟି ପର୍ଯ୍ୟନ୍ତ ସ୍କୁଲ କଲେଜରେ ଭଗବତ ଗୀତା ପୁରାଣ ଉପନିଷଦର ଗୋଟିଏ ପିରିୟଡ ରହିବ
ଗୋଟିଏ
ଲେଖକ ହେଲେ କୃଷ୍ଣ ଦ୍ରବ୍ୟାୟନ ବ୍ୟାସ, ଇଏ ଝାବଡ ପାଲା ଝାବଡ ମନଗଢା ଚରିତାକ୍ଷରେ ଲାଜ ଲାଗୁଛି।
କିଛି ନ କହିଲେ ଫୁଲ ଭାସି ଯାଉଛି ମୁଁ ଯଦି କହିବି ମୋ ବନ୍ଧୁ ସମୁଦିକି କହିବି
ଆନନ୍ଦ କମ ଆଉ କାଲି ଅଞ୍ଚଳରେ ପାଲାରେ ଯେମିତି
ଗୁଡାକ
କଥା ଆପଣ ମାନଙ୍କର ଗୋଟିଏ କଥା କାଟି ଜଣା ହୁଏ ଇଏ ପୁରୁଷ ଲୋକର ଆଖିଟା ହଉଛି ଶୁଆର କେଳାଶ୍ରା ଧରିଲା ଭଳିଆ ତା ଜଗନ୍ର ଆକର୍ଷଣ ଟାଣି ନେଲା ଯେ କେହି ଲୋକ ପାଗଳ ହେଇଯିବ ଦେବବ୍ରତ ସୂର୍ଯ୍ୟ କହିଲେ ମନ୍ତ୍ରୀ ମନ୍ତ୍ରୀ ତମେ ଯାଅ ଘରେ ବାପା ଶୋଇଛନ୍ତି ତାକୁ ପାଣି ଦବ ସର୍ବତ ଦବ ତାକୁ ଦେହ ସୁସ୍ଥ କରିବ ଠାକୁର ଫାକୁର ଜାଣେ
ସାହିତ୍ୟ ଭାଷା ଅଛି Yeah.
ପଚାରିବ ପ୍ରଶ୍ନ ସଚିନ ଦାସ ଉତ୍ତର ଦେଇପାରିବ ନାହିଁ ଗ୍ରାହକ ଶେଖର ଜଗନ୍ନାଥ
Thank you.
ମାସର ରାତି ଚତୁର୍ଥୀ ରାତିରେ ଶୁଣ ଗୋଟାଏ ପଟେ ସାତାନୁ ଗୋଟାଏ ପଟେ ଆପଣ ମାନଙ୍କର ଗଙ୍ଗା କୁଳଦୀପ ଛୁଇ ନିୟମ କଲାବେଳେ କୋଉ ଚତୁର୍ଥୀରେ କୋଉ ଭାଗିନା କୋଉ ସ୍ତ୍ରୀ ସ୍ୱାମୀକି ଦେହ ସ୍ପର୍ଶ ପୂର୍ବରୁ କେତେ ବଡ ପ୍ରତିଜ୍ଞା କରିଲେ ଫଳ କଣ ସାଙ୍ଗେ ସାଙ୍ଗେ ବାହାରିବ
I'm gonna go.
Thank you.
Oh,
Thank you.
ଗଛ ଦୁଇଟା ଗଛ ଗଢିଛି,
माइक माइक